ବୋଉ ଏକ ଭାବନା। ମା ଶବ୍ଦର ଅନେକ ଗୁଡ଼ିଏ ପ୍ରତିଶବ୍ଦ ରହିଛି। ପୂର୍ବ, ପଶ୍ଚିମ ଆଉ ଉତ୍ତର ଭାରତୀୟ ଭାଷା ଗୁଡ଼ିକରେ ମାକୁ ମା, ମାମା, ଅମ୍ମି କହିକି ଡକାଯାଏ, ଆଉ ଦକ୍ଷିଣ ଭାରତରେ ଆମ୍ମା। ଟିକେ ଇଂରାଜୀ ପବନ ବାଜିଲେ ମାମା, ମମ୍ କି ମମି କୁହାଯାଏ। ପୁଣି କିଏ ଗେଲରେ ମାମି କି ମିମି କହିକି ଡାକେ। ତେବେ ଏଇ ସବୁ ଶବ୍ଦ ଗୁଡ଼ିକ ପ୍ରାୟତଃ ଏକା ଭଳି ଶୁଣାଯାଏ, ସେଇ ମା ଶବ୍ଦର ପ୍ରତିରୂପ ଯାହା। ତେବେ ଓଡ଼ିଆ ହେଉଛି କେବଳ ଗୋଟିଏ ଭାଷା ଯୋଉଥିରେ ମା ପାଇଁ ଭିନ୍ନ ଏକ ଶବ୍ଦ ବ୍ୟବହାର କରାଯାଏ। ସେ ଶବ୍ଦଟି ହେଉଛି ବୋଉ। ମା, ମମି କି ବୋଉ ଡାକିଦେଲେ ମା ମାନଙ୍କ ପାଇଁ ସ୍ନେହ ବଢିଯାଏ କି କମିଯାଏ ସେ କଥା ନୁହଁ, କିନ୍ତୁ ବୋଉ ଶବ୍ଦଟି ଶୁଣିଦେଲେ ଆଖି ଆଗରେ ନାଚିଯାଏ ଏକ ନିଛକ ଓଡ଼ିଆ ମାର ରୂପଟିଏ। ସେ ରୋଷେଇ ଘରେ ତରତର ହୋଇ ଶାଗ ଖରଡୁଥିବା ବୋଉ ହଉ କି କାଳିଆ ଆଗରେ ମୁଣ୍ଡିଆ ମାରି ନିଜ ପିଲାଙ୍କ ପାଇଁ ଶୁଭ ମାନସୁଥିବା ବୋଉ ହଉ କି ଖରାବେଳିଆ ଗୋଡ ଲମ୍ବେଇ ପଡିଶା ଘର ମାଉସୀ ସାଙ୍ଗରେ ବସି ଦୁନିଆ ଯାକର ଗପ ଗପୁଥିବା ବୋଉ ହଉ, ବୋଉ ଏମିତି ଏକ ଶବ୍ଦ ଯାହା ଓଡ଼ିଆ ଭାଷାକୁ ଅନ୍ୟ ସବୁ ଭାଷାଠୁ ଅନନ୍ୟ କରେ, ଅଲଗା କରେ ଆଉ ସୁନ୍ଦର କରେ। ଆଜିର ନୂଆ ପିଢି ଭିତରେ ହାତ ଗଣତି ପିଲା ମାକୁ ବୋଉ ବୋଲି ଡାକୁଛନ୍ତି। କାରଣ ଅନେକ କିଛି ହେଇଥାଇପାରେ। ମନରେ ଭାବନା ଆସୁଥାଇପାରେ, କାଳେ କିଏ ଗାଉଁଲି ଡାକିଦବ କି, କାଳେ କିଏ ମଫ ବୋଲି ଭାବିଦବ କି, ପରିବାରରେ ଶିଖା ନ ଯାଇଥାଇପାରେ। ସେଇଥିପାଇଁ ତ ଆଜି ମାମା ମମି ମାରାଥନରେ ବୋଉ ବହୁତ ପଛରେ। କହିଲେ ଦେଖି, ସହରରେ ରହୁଥିବା କେତେ ପାଠ ପଢୁଆ ପିଲା ଆଜିକାଲି ମାକୁ ବୋଉ ବୋଲି ଡାକୁଛନ୍ତି? ହାତ ଗଣତି ବୋଧେ। ବେଳେ ବେଳେ ଭାବେ, ସତରେ କଣ ଓଡ଼ିଆ ଭାଷାରୁ ସମ୍ପୂର୍ଣ୍ଣ ଭାବରେ ଦିନେ ଏ ଶବ୍ଦ ଲୋପ ପାଇଯିବ? କଣ ହବ ଯଦି କାଲି କୌଣସି ବି ପିଲା କି 100 ବର୍ଷ ପରେ କୌଣସି ବି ପିଲା ଗୋଟେ ଓଡ଼ିଆ ବହି ପଢି ସେଥିରେ ବୋଉ ଶବ୍ଦକୁ ପାଇ ପଚାରେ, ଏଥିରେ ବୋଉ ଶବ୍ଦ ଲେଖା ହେଇଛି, ତା ମାନେ କଣ? କଣ ଦିଆଯିବ ଏ ପ୍ରଶ୍ନର ଉତ୍ତର? ଓଡ଼ିଆ ଅଭିଧାନ ଦେଖି ଖୋଜାଯିବ କି? ନା, ସେମିତି କେବେ ନ ହଉ। ଅନ୍ତତଃ ଆଜି ଦିନରେ ପ୍ରାର୍ଥନା କରୁଛି, ବୋଉ ଶବ୍ଦ ସେମିତି ଯୁଗ ଯୁଗ ଧରି ଲୋକଙ୍କ ମନରେ ସ୍ନେହ ଆଉ ହୃଦୟରେ କରୁଣା ଭରୁଥାଉ। ବୋଉ ସେମିତି ଯୁଗ ଯୁଗ ଧରି ଚମକୁଥାଉ, ସେମିତି ସ୍ନେହ ଜର ଜର ଓଠରେ ହସୁଥାଉ। କାହିଁକି ନା ବୋଉ ଏକ ଶବ୍ଦ ନୁହଁ, ଏହା ଏକ ଭାବନା।